भारी दुष्ट हलाणी पुआटा तुझे कांदू ए मामाना जमारू पुछवनी ना मु सत कहूची ये ना तू जमारू कांदनी बापा जानिछु तती से जन्म मामर गीत गाई सुनाई दे बिरे धन्ना धन्ना मो गीत सुनी तू निई की सुना बसोई पड़िबा कांदना रे सुना पुओ कांदना आखिर तो सुना लुहो जोरा बापरे बाप ताको गीत गाई गाई मु भी थकी पलिनी जानिछ ना देखुछ पुआ ना भारी सुंदर होईची ठीक तमा भली होईची मां तमे ए कोन कहछ महारानी स्वामी अरे पुअर मां ही छ स्वामी तमे जदी ताको बुझै न परबो हां स्वामी केमती हो देलो मते देलो हां स्वामी देखी अरे मो सुनाटा बहुत सुंदर है जी
আরে বাবা তুই কান্দুছু তু তো মাকে হইরাণ করছু হ্যাঁ আরে তু হেউছু এ অবন্তী নগরর উত্তরাধিকারী এ অবন্তী নগরর প্রজাবাসী অপেক্ষা করিছন্তি যে রাজপুত্র কেবে বড় হেবে এ রাজবংশ পরিচালিত করিবে আমি শৃঙ্খলিত ভাবে পরিচালিত হব সমস্তে চাহি রহিছন্তি রে বাবা মহারানী স্বামী দেখো মহারানী স্বামী हो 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 জীবন সংসারী তু জীবন সংসারী তু তো স্নেহরে বন্ধা মো স্নেহরে বন্ধা তু মো স্নেহরে বন্ধা তু মো স্নেহরে বন্ধা তু মো স্নেহরে বন্ধা ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା ସ୍ୱାମୀ ଏ ପର୍ଯ୍ୟନ୍ତ କେବଳ ତାର ଜାତକ ନାମ ହୋଇସାରିଛି ହଁ ସ୍ୱାମୀ ସେଇ ପ୍ରଭୁ ଶ୍ରୀ ଶ୍ରୀ ଜଳରୁଦ୍ର ମହାଦେବଙ୍କ ଦେବଙ୍କ ନାମ ଅନୁସାରେ ତାର ନାମ ହୋଇସାରିଛି ରୁଦ୍ର। ହଁ କିନ୍ତୁ ସ୍ୱାମୀ ବାପା ମାଙ୍କର କର୍ତ୍ତବ୍ୟ ହିସାବରେ ଆମେ ଏହାର ନାଁକୁ ତାକୁ ରଖିବାକୁ ପଡ଼ିବ। କଣ ରଖିବ ସ୍ୱାମୀ ମୁଁ କଣ ଜାଣିଛ ଦେଖ ମହାରାଣୀ ମୋ ନା ଆଉ ଆପଣଙ୍କ ନାଁ ଭିତରେ ମୋର ନାଁ ଯେମିତି ମିଶୁଥିବ ମା ଠିକ କହିଲ ମହାରାଣୀ। ହଁ ସ୍ୱାମୀ ଆଉ ଗୋଟେ କଥା ମହାରାଣୀ କୋଉ କଥା ଦୀର୍ଘ ଦିନ ପରେ ଆମ ଦୁହିଁଙ୍କର ମନକୁ ଏ ଶାନ୍ତି ପ୍ରଦାନ କରିଛି। ହଁ ସ୍ୱାମୀ ଆଉ ଗୋଟେ କଥା ତୁମ ନା ଆଉ ମୋ ନାକୁ ଯଦି ମିଶେଇ ଦେବା ହଁ ସ୍ୱାମୀ ତାହେଲେ ମଧ୍ୟ ସେଇ ଏକା ନା ବାହାରୁଛି ଯେଉଁ ନାମଟି ହେଉଛି ପ୍ରଶାନ୍ତି। ନା ତ ଭାରି ସୁନ୍ଦର ତ ହେଇଛି ମହାରାଣୀ ସ୍ୱାମୀ ଆଜିଠାରୁ ଆମ ପୁଅର ନାଁ ହେଇଗଲା ପ୍ରଶାନ୍ତ। ଠିକ ଅଛି ମହାରାଣୀ ସ୍ୱାମୀ ଆଉ କିଛି କଥା ବାକି ରହିଛି କି? ସ୍ୱାମୀ ଆଉ ଗୋଟେ କଥା ମନେ ପଡୁଛି ଦେଖୁଛ ଦେଖୁଛ ଏ ଛୁଆର ଦେଖ ନା କେମିତି ଖାଲି ଖାଲି ଦେଖାଯାଉଛି ମା ଦେଖୁଛ ଦେଖୁଛ ତୁମେ ଠିକ କହିଲ ମହାରାଣୀ ମୋ ପୁଅର ବେକଟା ଖାଲି ଖାଲି ଦେଖାଯାଉଛି। ହଁ ସ୍ୱାମୀ ଗୋଟେ କାମ କରିବା ହଁ ମୁଁ ଶୀଘ୍ର ନିର୍ଦ୍ଦେଶ ଦେଉଛି ସ୍ୱାମୀ ବଢିଆ ଅତି ଶୀଘ୍ର ମୋ ପୁଅ ପାଇଁ ଗୋଟେ ସୁନାର ପଦକ ତିଆରି କରିବ ହଁ, ନିଶ୍ଚୟ ସ୍ୱାମୀ ଆଉ ତାକୁ ନେବା ପାଇଁ ମୁଁ ଶୀଘ୍ର ଯାଇ ନେଇ ଆସି ମୋ ପୁଅ ବେକରେ ପିନ୍ଧିଦେବା। ହଁ ସ୍ୱାମୀ ଠିକ ଅଛି ମହାରାଣୀ ତମେ ପୁଅଟିକୁ ନେଇ ବିଶ୍ରାମ କକ୍ଷକୁ ଯାଅ। ହଁ ସ୍ୱାମୀ ମୁଁ ପତ୍ରକାର ପ୍ରାଣବନ୍ଧୁକୁ ଟିକେ ଅପେକ୍ଷା କରେ। ନିଶ୍ଚୟ ସ୍ୱାମୀ ସେ ବର୍ତ୍ତମାନ ବିଳମ୍ବ କଲେଣି ମୁଁ ତାଙ୍କ ଅପେକ୍ଷାରେ ଅଛି। ହଁ ସ୍ୱାମୀ ଠିକ ଅଛି ମହାରାଣୀ ତମେ ତାହେଲେ ଅନ୍ତଃପୁରକୁ ଚାଲିଛ। ନା ଠିକ ଅଛି ପୁଅଟିକୁ ନିଅ ମହାରାଣୀ।
এই তো ବୋଧେ ପ୍ରାଣବନ୍ଧୁ ପହଞ୍ଚି ସାରିଲେଣି। ଦେଖାଯାଉ ଆଜିକାର ଖବରଟା କ'ଣ ଅଛି। ମହାରାଜଙ୍କର ଜୟ ହଉ। ପ୍ରାଣବନ୍ଧୁ ହଁ ମହାରାଜ, ଆଜି କାହିଁକି ଆସିବାରେ ବିଳମ୍ବ କ'ଣ ପ୍ରାଣବନ୍ଧୁ? ଆଜି ଆସିବାର ବିଳମ୍ବ ଏଇକି ଯେ ମହାରାଜ, ମୁଁ ଯେତେବେଳେ ପାଣି ପିଇବା ପାଇଁ ଝରଣା କୂଳକୁ ଯାଇଥିଲି, ଆଉ ଆପଣଙ୍କ ଭଉଣୀ ଯାହା ଦୃଶ୍ୟ ଦେଖିଲି, ଛି ଛି ଛି। ମୋ ଭଉଣୀର କ'ଣ ହେଇଛି? ହଁ ମହାରାଜ, ଭାଗ୍ୟ ବଳ ମୁଁ ପାଣିରେ ଡେଇଁ ପାଣିରେ ଡେଇଁ ଆତ୍ମହତ୍ୟା କରିବାକୁ? ଆରେ ଏ କ'ଣ ତମେ ଏମିତି ଆଜି ନାହିଁ କାଲି ନାହିଁ ଏମିତି କଥାବାର୍ତ୍ତା କରୁଛ? ସତ କହ ପ୍ରାଣବନ୍ଧୁ, କ'ଣ ହେଇଛି ମୋ ଭଉଣୀର? ମହାରାଜ, ଆପଣ କିଛି ଜାଣିନାହାନ୍ତି। କଥାଟା ଯାଇ ଗାଁ ଦାଣ୍ଡରେ ପଡ଼ିଲାଣି। କାଟା ଯାଇ ଗାଁ ଦାଣ୍ଡରେ ପଶିଗଲାଣି? ହଁ ମହାରାଜ, ଆପଣଙ୍କ ସେ ଭଉଣୀ ଅଗ୍ନିକା ହଁ ଆପଣଙ୍କର ସେଇ ପାଦ ଚାକର ବଳବନ୍ତ ସାଙ୍ଗରେ ହେଇ ହେଇ ହଉଛି। ଆରେ ନା, ତମେ ମିଛ କହୁଛ ପ୍ରାଣବନ୍ଧୁ। ନାଇଁ ମହାରାଜ, ତମେ ମୁଁ ମିଛ ମିଛ କହୁଛ। କହୁଛି। ତମେ ମିଛ କହୁଛ। ନାଇଁ ମହାରାଜ, ଏହା କେବେ ସମ୍ଭବ ହେଇପାରେ ନା। ତମେ ମିଛ କହୁଛ। ମୁଁ ନିଜ ଆଖିରେ ଦେଖିଛି ମହାରାଜ, ମୁଁ ନିଜ ଆଖିରେ ଦେଖିଛି। ଯଦି ଏ କଥା ସତ୍ୟ ହୋଇଥାଏ ତାହେଲେ ମୁଁ ସେ ଦୁହିଁଙ୍କୁ